ଆଜି ସମସ୍ତଙ୍କ ଆଖିରେ ଲୁହ, ଏ ଲୁହ ଦୁଃଖର ନୁହେଁ ବରଂ ଖୁସିର ଲୁହ। ଦୀର୍ଘ ବର୍ଷ ପରେ ଘରକୁ ଫେରିଛନ୍ତି ଚରଣ, ଆଉ ଭାଇଙ୍କ ପାଖରେ ଦେଖି ଆତ୍ମହରା ହୋଇପଡ଼ିଛୁ ଭାଇ। ଜଗତସିଂହପୁର ଜିଲ୍ଲା ଫୁଲହାର ଗାଁର ଚରଣ 14 ବର୍ଷ ବୟସରେ ଗାଁରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିଲା ସନ୍ଧାନ। ଏହାରି ଭିତରେ 51 ବର୍ଷ ବିତିଗଲାଣି। ଚରଣଙ୍କ ବାପା ମା ଆରପାରିକୁ ଚାଲିଯାଇଥିବା ବେଳେ ଘରେ ସାନ ଭାଇ ବିଜୟ ଓ ତାଙ୍କ ପରିବାର ଅଛନ୍ତି। ଆଶା ନ ଛାଡ଼ି ଭାଇକୁ ପାଇବା ପାଇଁ ବିଜୟ ପ୍ରଚେଷ୍ଟା ଚଳାଇଥିଲେ। ଗତ 15 ଦିନ ତଳେ ଗାଁର ଜଣେ ବ୍ୟକ୍ତି ଆସି କହିଥିଲେ ଚରଣଙ୍କୁ କଟକ ଜିଲ୍ଲା ବରାଳରେ ଦେଖିଛନ୍ତି। ଏହାପରେ ବରାଳ ଯାଇଥିଲେ ବିଜୟ। ସେଠାରେ ଭାଇ ଚରଣ ଗାଈ ଜଗା କାମ କରି ଦୀର୍ଘ ବର୍ଷ ହେବ ଜଣଙ୍କ ଘରେ ରହି ଆସୁଥିଲେ। 51 ବର୍ଷ ପରେ ଭାଇକୁ ଦେଖି ଖୁସିରେ କୁଣ୍ଢାଇ ପକାଇଥିଲେ ବିଜୟ। ପରେ ଗ୍ରାମବାସୀଙ୍କ ସହାୟତାରେ ଚରଣଙ୍କୁ ଗାଁକୁ ଅଣାଯାଇଛି। ପରିବାର ଲୋକଙ୍କୁ ପାଇ ବହୁତ ଖୁସି ଥିବା କହିଛନ୍ତି ଚରଣ। ଜଗତପୁରରେ ଆଉ ତେବେ ଯାଇକି ବାଣ ଆମେ କାଲି ରାତିରେ ଗାଡ଼ି ଭଡ଼ା କରିକିରି ଆସ ଆମେ ଖୁସି ମିଳିଲା। ମୋ ଭାଇ ଖୋଲିଲା ବୋଲି ମୁଁ ପଚାରିଲି ଭାଇ କିଏ ମୋ ସାନ ଭାଇ ଦୀର୍ଘ ବର୍ଷ ପରେ ଚରଣ ଗାଁକୁ ଫେରିଥିବାରୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚରଣଙ୍କୁ ପାଛୋଟି ଆଣିବା ସହ ବାଜା ବଜାଇ ଫୁଲମାଳ ପକାଇ ସ୍ୱାଗତ କରିଥିଲେ ଗ୍ରାମବାସୀ। ଜଣେ ସହଜ ବ୍ୟକ୍ତିଙ୍କୁ ପରିଚୟ ପତ୍ର ପାଇ ସେ ଯିଏକି ସେଠି ଗାଈ ଯଦି ଛେଳି ଗୋଟେ ତାଙ୍କରି ଘର ବି ସେ ଜାଗାରେ ଚୌଦ୍ୱାରା ଟାଙ୍ଗି ମରିଲ ଗ୍ରାମର ସେଥିରେ ଆମେ ପରିଚୟ ପାଇ 2-3 ଦିନ ପରେ ଆମେ ଖବର ପାଇଥିଲୁ। ଆଜି ଯାଇ ଗାଁରୁ ବହୁ ସହଜ ବ୍ୟକ୍ତି ଆମେମାନେ ସବୁ ମିଶି ଯାଇ ରେସ୍କ୍ୟୁ କରିକି 14 ବର୍ଷରୁ କଟକ ଯାଇଥିଲେ। 14 ବର୍ଷ ଠାରୁ ସେ ନିଖୋଜ ହୋଇଥିଲେ। ଆଜିକି ତାଙ୍କୁ 65 ବର୍ଷ ହେଲା। 50 ବର୍ଷ ପରେ ଆମେ ତାଙ୍କୁ ଫେରିଥିଲୁ। ଆମେ ଛୋଟ ଛୋଟ ହୋଇଥିଲୁ, ତେଣୁ ଆମେ ଯେତେବେଳେ ଛୋଟ ଛୋଟ ହେଲୁ ଆମର ହେତୁ ପାଇଗଲା। ତେଣୁ ଆମକୁ ଯେତେବେଳେ ଆମେ ଜାଣିଛୁ ଯେ ଚରଣ ଜାଣିଛି କୁଆଡ଼େ, ତେଣୁ ଆମେ ଆଉ ଆମ ପଡ଼ିଶା ଲୋକ ସବୁ ଖୋଜାଖୋଜି କଲେ, ଏପର୍ଯ୍ୟନ୍ତ ପାଇନଥିଲେ। ଏଇ 15 ଦିନ ଭିତରେ କଥାଟା ଶୁଣାହେଲା, ତେଣୁ ଆସିକରି ଆମମାନେ ଆମ ଗ୍ରାମବାସୀ ପିଲାମାନେ ସବୁ ଯାଇ ସେଠୁ ଇଏ କରି ତାକୁ ପାଛୋଟି କରି ଆଣିଛନ୍ତି। ବହୁତ ଖୁସି ବହୁତ ଖୁସି ମାନେ ଯାହାକୁ ଅତି ଉଲ୍ଲାସ ଗ୍ରାମବାସୀ ସହିତ ସମସ୍ତେ। ଗ୍ରାମବାସୀ ଓ ବାଲ୍ୟ ବନ୍ଧୁମାନଙ୍କ ପାଇଁ ଚରଣ ଆଉ ଗାଁ ଛାଡ଼ିବେ ନାହିଁ ବୋଲି କହିବା ସହ ଜନ୍ମ ମାଟିକୁ ଫେରି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଜଗତସିଂହପୁର ମାନସ କାନୁନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।